ଅକଥନୀୟ ଯନ୍ତ୍ରଣା ଦେଇ ହାତୀକୁ ମଣିଷ ପୋଷା ମନାଇ ଦେଇଥାଏ ସତ, ହେଲେ ଏହି ହାତୀ ରାଗିଲେ କ'ଣ ହେବ କେବେ ଭାବିଛନ୍ତି? ଦେଖନ୍ତୁ ଏହି ଭିଡ଼ିଓ। ଗୋଟିଏ ନୁହେଁ, ଦୁଇଟି ହାତୀ ଏକ ଧାର୍ମିକ ଉତ୍ସବରେ ଉନ୍ମତ୍ତ କାଣ୍ଡ ଘଟାଇଛନ୍ତି। ଏଥିରେ ମୋଟ 17 ଜଣ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଏହି ଅଘଟଣ ଘଟିଛି ଶ୍ରୀଲଙ୍କା ରାଜଧାନୀ କଲମ୍ବୋରେ। ଜନଗହଳି ଭିତରେ ଚାଲୁଥିବା ବେଳେ ପ୍ରଥମେ ଗୋଟିଏ ହାତୀ ହଠାତ୍ ଅମାନିଆ ହୋଇଯାଇଥିଲା, ଆଉ ପରେ ହଠାତ୍ ଦୌଡ଼ିବାକୁ ଆରମ୍ଭ କରିଥିଲା ହାତୀଟି। କେହି କିଛି ବୁଝିବା ପୂର୍ବରୁ ଅଚାନକ ଏହି ଘଟଣା ଘଟିଥିଲା, ଆଉ ହାତୀର ଏପରି ଉଗ୍ର ରୂପ ଦେଖି ଯିଏ ଯୁଆଡ଼େ ପାରିଲେ ପଡ଼ି ଉଠି ଧାଇଁଥିଲେ। ଜୀବନ ବିକଳରେ କିଛି ଲୋକ ଧାଉଁଥିବା ବେଳେ ତଳେ ପଡ଼ିଯାଇଥିବାର ଏହି ଭିଡ଼ିଓରୁ ଦେଖିବାକୁ ମିଳୁଛି। ଏହି ସମୟରେ ହାତୀ ଉପରେ ବସିଥିବା ଜଣେ ମନ୍ଦିର କର୍ତ୍ତୃପକ୍ଷ ଏହି ଉଚ୍ଛୃଙ୍ଖଳ ହାତୀ ପିଠିରୁ ଖସିପଡ଼ି ଆହତ ହୋଇଥିଲେ। ଆଉ କିଛି ଜଣ ହାତୀ ସାମ୍ନାକୁ ଆସିଯିବାରୁ ଆହତ ମଧ୍ୟ ହୋଇଥିଲେ। ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ହାତୀଙ୍କ ବାବଦରେ ସବିଶେଷ ଜ୍ଞାନ ରଖିଥିବା ଲୋକେ କୁହନ୍ତି ବର୍ତ୍ତମାନ ସେମାନଙ୍କ ମିଳନ ଋତୁ ଚାଲିଛି, ତେଣୁ ଏହି ସମୟରେ ହାତୀଙ୍କୁ ନିୟନ୍ତ୍ରଣ କରିବା ସହଜ ନୁହେଁ। ଏତଦ୍ବ୍ୟତୀତ ମନ୍ଦିର କର୍ତ୍ତୃପକ୍ଷ ମଧ୍ୟ କିଛି ବ୍ୟବସ୍ଥାକୁ ଏଡ଼ାଇ ଯାଇଥିବାରୁ ଏପରି ହୋଇଥିବା କୁହାଯାଇଥିଲା। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ।